ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ କ୍ଲାସ୍ 10ର ପୋଷଣ ପ୍ରଥମ ଅଧ୍ୟାୟ ପ୍ରଶ୍ନାବଳୀ ଦେଖିବା। ପ୍ରଥମ ପାର୍ଟରେ ଲଙ୍ଗ କ୍ୱେଶ୍ଚନ୍ ସବୁ ଦେଖିଛେ। ଏହା ହେଉଛି 3 ନମ୍ବର ପାର୍ଟ। ପ୍ରଶ୍ନାବଳୀର 7 ନମ୍ବର କ୍ୱେଶ୍ଚନ୍ ଦେଖ, ସଂକ୍ଷିପ୍ତ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ, ସହଜୀବୀୟ ପୋଷଣ ବୁଝାଅ। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରିଥାନ୍ତି ଓ ସେଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ କରିଥାନ୍ତି, ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ତାପରେ ତାହାର ଉଦାହରଣ ଦେଖ। ଆମ ଅନ୍ତଃନଳୀରେ ସହଜୀବୀ ଭାବେ ରହୁଥିବା ଇସଚେରିକିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ ବି12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତଃନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଏହା ଗୋଟିଏ ଉଦାହରଣ ହେବ। ତାପରେ ଆଉ ଗୋଟେ ଉଦାହରଣ ହେଉଛି ଯବକ୍ଷାରଜାନ ନିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ ଅଟେ। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍, ଆମର କେତେକ ଓ କେତେ ପ୍ରକାର ଓ କେତୋଟି ଦାନ୍ତ ଅଛି? ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ ମିଶି ମୋଟ 32ଟି ଦାନ୍ତ ଥାଏ। ପ୍ରତି ମାଢ଼ିରେ 16ଟି ଲେଖାଏଁ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ଥାଏ, ଯିଏ କାଟିବାରେ ସାହାଯ୍ୟ କରିଥାଏ, ଚାପିବାରେ। ତାପରେ 2ଟି ଛେଦନ ବା ଶ୍ୱାନ ଦାନ୍ତ ଥାଏ, ମାନେ ତାହା କାଟି ସେଇ ଖାଦ୍ୟକୁ କାଟିବାରେ ଶ୍ୱାନ ପ୍ରାଣୀମାନେ ଯେପରି କାଟିଥାନ୍ତି, ଛିଣ୍ଡେଇ ଛିଣ୍ଡେଇକି ଖାଇଥାନ୍ତି, ସେ ସେହିଭଳି ଛେଦକ ତା ନାଁ ଅନୁସାରେ। 4ଟି ଚର୍ବଣ ଦାନ୍ତ ଥାଏ, ଚାପିବା ପାଇଁ ସାହାଯ୍ୟ କରେ। 6ଟି ପେଷଣ, ପେଶିବା ପାଇଁ ସାହାଯ୍ୟ କରେ। ତାପରେ ଦେଖ ଗ ନମ୍ବର, ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ ଲେଖ। କ'ଣ ତାକୁ ଆନ୍ସର୍ ହେଉଛି ଜିଭ 4 ପ୍ରକାରର, ଅର୍ଥାତ୍ ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିପାରେ। ଓ ତାହାର କାର୍ଯ୍ୟଗୁଡ଼ିକ କ'ଣ? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, କଥା କହିବାରେ ସାହାଯ୍ୟ କରିବା, ସ୍ୱାଦ ବାରିବା, ଏହା ହେଉଛି ଜିଭର କାର୍ଯ୍ୟ। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍, ପାକସ୍ଥଳୀର ଖାଦ୍ୟର ପରିଣତି ଲେଖ। ତ ପାକସ୍ଥଳୀ କାନ୍ଥରେ ବା ଦୁଇ ପାର୍ଶ୍ୱରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟ ପିଣ୍ଡର ବଡ଼ ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀର ଅନ୍ୟ ଏକ ପଏଣ୍ଟ ଦେଖ, ପାକସ୍ଥଳୀର ଗ୍ରନ୍ଥି ଗୁଡ଼ିକର ପାଚକ ରସ ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରି ତାହା ଖାଦ୍ୟ ସହିତ ମିଶି ଖାଦ୍ୟକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରି ଓ ଲବଣ ଅମ୍ଳ ହେଉଛି HCl ପାକସ୍ଥଳୀରୁ ଅମ୍ଳାତ୍ମକ କରିବା ସହିତ ପାକସ୍ଥଳୀରୁ ଯେଉଁ ଖାଦ୍ୟ ଆସିଥାଏ ତାହାକୁ ଅମ୍ଳାତ୍ମକ କରିବା ସହିତ ସେ ଜୀବାଣୁ ନାଶ କରିଥାଏ। ତାପରେ ଦେଖ 1 ନମ୍ବର କ୍ୱେଶ୍ଚନ୍, ପାକସ୍ଥଳୀରୁ ଖାଦ୍ୟମଣ୍ଡ ଯେଉଁଠାକୁ ଯାଏ ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ତ ଏହା ହେଉଛି ପ୍ରଥମେ ଦେଖିବା ପାକସ୍ଥଳୀର ଖାଦ୍ୟମଣ୍ଡ କେଉଁଠାକୁ ଯାଇଥାଏ। ପାକସ୍ଥଳୀର ତରଳ ଖାଦ୍ୟମଣ୍ଡ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀକୁ ଯାଇଥାଏ। ତାପରେ ଦେଖ ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ କହିଛି। ତ କ୍ଷୁଦ୍ରାନ୍ତରେ ଥିବା ଅନ୍ତଃ ଅଙ୍କୁର ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ ଓ ଅବଶୋଷିତ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ। ଯକୃତରୁ ବିଭିନ୍ନ ଅଂଶରେ ପହଞ୍ଚିଥାଏ ଓ ସେଇଥିରୁ ଆମେ ଶକ୍ତି ମୋଚନ କରିଥାଏ ଓ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। କ୍ଷୁଦ୍ରାନ୍ତରେ ଶୋଷିତ ହେବା ପରେ ତାହା ବଳକା ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଓ ଜୀର୍ଣ୍ଣ ହୋଇଯାଇଥିବା ଖାଦ୍ୟ, ଜୀର୍ଣ୍ଣ ଯେଉଁ ହୋଇନଥିବା ଖାଦ୍ୟ ବା କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷିତ ବା ପୁନଃ ଶୋଷିତ ହୋଇଥାଏ। କେଉଁଠାରେ ହୋଇଥାଏ? ତାହା ଯାଇକି ବୃହଦନ୍ତରେ ହୋଇଥାଏ ଓ ସେଠାରେ ଥିବା କେତେକ ସହଜୀବୀୟ ଜୀବାଣୁ ବୀଜାଣୁ ଦ୍ୱାରା ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିଥାନ୍ତି। ମଳ କିଛି ସମୟ ମଳାଶୟରେ ରହେ ଏବଂ ବୃହଦନ୍ତ ପୁରଃସରଣ ପ୍ରକ୍ରିୟା ଦ୍ୱାରା ମଳାଶୟ ବାଟେ ନିଷ୍କାସିତ ହୋଇଥାଏ। ତ ଖାଦ୍ୟର ଏହିପରି ଭାବରେ ଅବଶୋଷଣ ପରେ ଏହିପରି ପରିଣତି ହୋଇଥାଏ। ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍, ଆଲୋକ ପ୍ରକ୍ରିୟା ବୁଝାଅ। ଆଲୋକର ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲୀ ଦ୍ୱାରା ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଦ୍ୱିତୀୟ ପଏଣ୍ଟ ହେଉଛି ଆଲୋକ ପ୍ରକ୍ରିୟା 2ଟି ପର୍ଯ୍ୟାୟରେ ସଂଗଠିତ ହୋଇଥାଏ। ଆଲୋକର ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକଶ୍ଳେଷଣ ଘଟି NADPH ଓ ATP ଗଠିତ ହୋଇଥାଏ ଓ ତା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍, ଆଲୋକଶ୍ଳେଷଣରେ ରୁବ୍ରିସ୍କୋର ଭୂମିକା ବୁଝାଅ। ଅନ୍ଧକାର ପ୍ରକ୍ରିୟାରେ ରୁବ୍ରିସ୍କୋର ଭୂମିକା ରହିଥାଏ। ରୁବ୍ରିସ୍କୋ ଗୋଟିଏ ଏନଜାଇମ୍ ଅଟେ, ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ରୁବ୍ରିସ୍କୋ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ। ଏହି ରୁବ୍ରିସ୍କୋ ଏନଜାଇମ୍ ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇ ଥାଏ। ତେଣୁ ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆଲୋକ ପ୍ରକ୍ରିୟା ସହିତ ଚାଲିଥାଏ। ଏହିଥିରେ ରୁବ୍ରିସ୍କୋର ଭୂମିକା। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ କ ନମ୍ବର କ୍ୱେଶ୍ଚନ୍ ହେଲା ଜିଭର କାର୍ଯ୍ୟ କ'ଣ? ଜିଭର କାର୍ଯ୍ୟ ହେଉଛି ସ୍ୱାଦ ବାରିବା, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, କଥା କହିବାରେ ସାହାଯ୍ୟ କରିବା, ଏହା ହେଉଛି ଜିଭର କାର୍ଯ୍ୟ। ଖ ନମ୍ବର କ୍ୱେଶ୍ଚନ୍ ଦେଖ, ମଣିଷ ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ମଣିଷ ମାଢ଼ିରେ 25ଟି ଦାନ୍ତ ଥାଏ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ ଓ 4ଟି ଚର୍ବଣ ଦାନ୍ତ, 6ଟି ପେଷଣ ଦାନ୍ତ। ତାପରେ ଗ ନମ୍ବର କ୍ୱେଶ୍ଚନ୍, ପିତ୍ତର କାର୍ଯ୍ୟ କ'ଣ? ପିତ୍ତର କାର୍ଯ୍ୟ ହେଉଛି ତାହା ଭିତରେ ଥିବା ପିତ୍ତ ଲବଣ ଦ୍ୱାରା ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମ୍ଲିଫିକେସନ୍ କରାଇଥାଏ। ତାପରେ ଘ ନମ୍ବର କ୍ୱେଶ୍ଚନ୍ ଦେଖ, ବୃହଦନ୍ତରେ କ'ଣ ଅବଶୋଷଣ ହୋଇଥାଏ? ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ ବା ଜୀର୍ଣ୍ଣ ପଦାର୍ଥର ଖାଦ୍ୟର। 1 ନମ୍ବର କ୍ୱେଶ୍ଚନ୍ ଦେଖ, ପାଚକ ରସରେ କେଉଁ ପ୍ରକାର ଏନଜାଇମ୍ ରହିଛି? ପାଚକ ରସରେ ଲବଣାମ୍ଳ, HCl, pepsin ଓ ଲାଇପେଜ୍ ଏନଜାଇମ୍ ରହିଥାଏ। 6 ନମ୍ବର କ୍ୱେଶ୍ଚନ୍ ଦେଖ, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଆଲୋକ ପ୍ରକ୍ରିୟାରେ NADPH ଓ ATP ଉତ୍ପନ୍ନ ହୁଏ। ଦେଖ 6 ନମ୍ବର କ୍ୱେଶ୍ଚନ୍, ଆଲୋକ ଶ୍ଳେଷଣ ଶକ୍ତି କ'ଣ? ଏହାର ଆନ୍ସର୍ ହେଉଛି ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳ ଆଲୋକ ଶ୍ଳେଷଣ ଘଟି NADPH ଓ ATP ଗଠିତ ହୋଇଥାଏ ଓ ଏହି ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଏହାକୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ତାପରେ ଦେଖିବା ଆମେ 9 ନମ୍ବର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଲା ଗୋଟିଏ, ଏହା ହେଉଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ କ ନମ୍ବର କ୍ୱେଶ୍ଚନ୍ ହେଉଛି ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ? ତ ଏହା ହେବ ଆନ୍ସର୍ 6ଟି। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍, ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଥାଇଲାକଏଡ୍ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ଗ୍ରାହକ ଅଣୁରେ ପହଞ୍ଚିଥାଏ। ଟାୟାଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ଲାଲରେ ରହିଥାଏ। ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ। ଏହା ମନେ ରଖିବ। 10 ନମ୍ବର କ୍ୱେଶ୍ଚନ୍ ଦେଖ, ଶୂନ୍ୟସ୍ଥାନ ପୂରଣ କର। ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡେସ୍ କୁହାଯାଏ। ତ ପାଇରୁବିକ୍ ଷ୍ଟୋମାକ୍ କୁହାଯାଏ। ଖ ନମ୍ବର ଦେଖ, ମଲାଙ୍ଗ ଓ ନିର୍ମୂଲି ଆଦି ଡେସ୍ ଉଦ୍ଭିଦ ଅଟନ୍ତି। ମଲାଙ୍ଗ, ନିର୍ମୂଲି ଆଦି ପରଜୀବୀୟ ଉଦ୍ଭିଦ ଅଟନ୍ତି। ଗ ଲାଲରେ ଡେସ୍ ନାମକ ଏନଜାଇମ୍ ଥାଏ। ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍ର ଘ, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ଡେସ୍ ରହିଛି। ତ ସାଧାରଣ ପଥ ରହିଛି। 1 ନମ୍ବର, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡେସ୍ କରାଇଥାଏ। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଏମିଲିଫିକେସନ୍ କରାଇଥାଏ। ଜଲର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଡ୍ୟାସ୍ରେ ହୋଇଥାଏ। ଜଲର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଫଟୋସିଷ୍ଟମ୍ 2ରେ ହୋଇଥାଏ। ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚେନ୍। ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ପୁଞ୍ଜିକୁ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟରେ ଲେଖ। କ ହେଉଛି ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ତ ଏହା ଠିକ୍ କି? ନୁହଁ। ପିତ୍ତରେ ରହିଥିବା ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ର, ତ ଏହା ପିତ୍ତ ଲବଣ ହେବ ଟାୟାଲିନ୍ ଜାଗାରେ। ତାପରେ ଦେଖ ଖ, ମଣିଷର ପ୍ରତି ମାଢ଼ିରେ 2ଟି କର୍ତ୍ତନ ଦାନ୍ତ ଥାଏ। ନାହିଁ, ମଣିଷର ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ରହିଛି। ଗ ଦେଖ, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀକୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ ପରଜୀବୀ କୁହାଯାଏ। ଏହା ହେବ ନାହିଁ, ଏହା ମୃତୁପଜୀବୀ ହେବ, ମୃତୁପଜୀବୀ କୁହାଯାଏ। ଘ ଦେଖ, ପ୍ଲାସ୍ମୋଡିୟମ୍ ଏକ ବାହ୍ୟ ପରଜୀବୀ। ନୁହେଁ, ପ୍ଲାସ୍ମୋଡିୟମ୍ ଏକ ଅନ୍ତଃ ପରଜୀବୀ ଅଟେ। ତାପରେ ଦେଖ 12 ନମ୍ବର କ୍ୱେଶ୍ଚେନ୍। ପ୍ରଥମ 2ଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଗ ହେଉଛି ଗ୍ଲୁକୋଜ୍ ଶ୍ଵେତସାର, ଏମିନୋ ଏସିଡ୍ ପୁଷ୍ଟିସାର। ଘ ପ୍ଲାସ୍ମୋଡିୟମ୍ ଅନ୍ତଃ ପରଜୀବୀ ଅଟେ, ଉଖୁଣି ଏକ ପରଜୀବୀୟ ପୋଷଣ ଅଟେ ର ଅନ୍ତର୍ଗତ ଅଟେ। ଗ ଦେଖ, ଖାଦ୍ୟନଳୀର ଦ୍ୱାର ଗାଲିଟ୍ କୁହାଯାଏ, ଖାଦ୍ୟନଳୀର ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ।